ଆଜ୍ଞା ନମସ୍କାର, ମୁଁ ପ୍ଲାବନ। ଆଜି ଗୋଟିଏ ନୂଆ ଟପିକ୍। ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର ଜଣେଇଦେବେ। ଛୋଟ ପିଲାମାନଙ୍କୁ ମୋର ସ୍ନେହ ଜଣେଇଦେବେ। ହୁଏତ ଏ ସବୁ ଲାଇନ୍ ଆଉ ଲେଖାଯାଇ ପାରୁନାହିଁ। ଏ ଲାଇନ୍ ସବୁ ଅତୀତରେ ରହିଗଲାଣି ବହୁତ ଦିନ ହେଲା। ଇଏ ବହୁତ କମ୍ ଲୋକ ଏ ସବୁ ଲାଇନ୍ ଲେଖିଥିବେ ୟା ବହୁତ ଦିନ ହେଲା ଇଏ ଲେଖିବାର ସୁଯୋଗ ବି ମିଳିନଥିବ, କାହିଁକି ନା ଆଜିକାଲି ଯୋଉ ମଡର୍ଣ୍ଣ ୟା ଆଡଭାନ୍ସ ଷ୍ଟେଜ୍ ଚାଲିଛି, ସ୍ମାର୍ଟଫୋନର ସମୟ ଚାଲିଛି, ସେଥିରେ ଟେକ୍ସଟ ମି ବହୁତ ଜଲ୍ଦି ମୁଭ୍ ହଉଛି rather than write to me. Okay, ତ ସେଇ ବିଷୟରେ କିଛିଟା ଗୋଟେ ଛୋଟିଆ ଗୋଟେ ଭାବବିହ୍ୱଳ ଟପିକ ଉପରେ ମୁଁ ଆଜି ଜଷ୍ଟ ଟିକେ କଥା ହବା। ସେଟା ହଉଛି it's a lost art. କୋଉଟା ଏ ଲଷ୍ଟ ଆର୍ଟ? ମୁଁ କାହାକୁ କହୁଛି? ଲଷ୍ଟ ଆର୍ଟ ହଉଛି ଲେଟର ରାଇଟିଂ। ଓକେ, ଆଗରୁ ଯେତିକି ଦୂର ଜାଗାରୁ ଯେତିକି ଗମନାଗମନ ନଥିଲା ଆଉ ଲୋକମାନେ ତାଙ୍କର ନିଜର ଭାବ ପ୍ରକଟ କରୁଥିଲେ ଥ୍ରୁ ଲେଟର୍ସ। ଲୋକମାନେ, ମନେକର ମାଟି ତା ପୁଅ ପାଖକୁ ଗୋଟେ ଚିଠିଟେ ଲେଖୁଥିଲା, ଗ୍ରାମ ଦେବତୀଙ୍କୁ ସାକ୍ଷୀ ରଖି, ଜଗନ୍ନାଥଙ୍କ ନାଁ ଧରି ରଖୁଥିଲା। ତାର ଶୁଭକାମନା ପାଇଁ ସେ ଲେଖୁଥିଲା। ସେ ଚିଠିରେ ବହୁତ ଅନ୍ତରଙ୍ଗ ଭାବ ପ୍ରକଟ କରାଯାଉଥିଲା। ଆଉ ଲୋକମାନେ ସେ ଚିଠିର ଲେଖିବାର ଶୈଳୀ ବି ଥିଲା ଆଉ ଲୋକମାନେ ବହୁତ ଭାବବିହ୍ୱଳ ଥିଲେ ସେ ଟପିକକୁ ନେଇକି। ଆଉ ଲୋକମାନଙ୍କ ଭିତରେ ହୁଏତ ଡାଇରେକ୍ଟଲି କୌଣସି କାହା ସହିତ ଆମେ କଥା ହେଇପାରୁନଥିଲେ, କିନ୍ତୁ ଗୋଟେ ଆତ୍ମାର ସହିତ ଆତ୍ମାର ଗୋଟେ ମିଳନ ହେଇପାରୁଥିଲା ସେଇ ଚିଠି ଥ୍ରୁରେ। ଏବେ ଯୋଉ ସ୍ମାର୍ଟଫୋନରେ ୟା ଯୋଉ ପପ୍ ଆସୁଛି, କୌଣସି ଗୋଟେ ମେସେଜ ଆସିବାର, ତାର ଆମ ମନ ଭିତରକୁ କିଛି ଆନ୍ଦୋଳିତ କରୁନାହିଁ। କିନ୍ତୁ ସେତେବେଳେ ସମୟରେ ଯେତେବେଳେ ଡାକବାଲା ଗୋଟେ ଖାକିର କପଡ଼ା ପିନ୍ଧିକି ଆମ ଘର ସାମ୍ନାକୁ ଆସୁଥିଲା, ତ ଆମ ମନ ଭିତରେ ବହୁତ ସାରା ଉଦ୍ବେଗ ସୃଷ୍ଟି ହଉଥିଲା। ଆମେ ବହୁତ ଖୁସି ହେଉଥିଲେ। ଗାଁ ୟା ସାହି ପଡ଼ିଶାର ଲୋକମାନେ ବି ଆସୁଥିଲେ ପଚାରିବା ପାଇଁ କି କାହାର ଚିଠି ଆସିଛି। ତ ଏ ଚିଠି ଆଜି ଆଉ କିଛି ଦିନ ପରେ ଦେଖିବେ କି ଏଇଟା ଗୋଟେ ମ୍ୟୁଜିୟମର ପାର୍ଟ ହେଇଯିବ। ତ ଏ ଚିଠି ରାଇଟିଂ ଗୋଟେ ସ୍ୱତନ୍ତ୍ର କଳା। ତ ତାକୁ ଆପଣ ଯଦି ଦେଖିବେ ଠିକ ସେ, ତ ୟା ତାକୁ ଯଦି ଅଧ୍ୟୟନ କରିବେ ଠିକ ସେ, ଏଥିରେ ବହୁତ କିଛି ଅଛି ଯୋଉଟା କି ଆମକୁ ଆମ ନିଜ ଲୋକଙ୍କ ସହିତ ଆତ୍ମାର ମାନେ ମିଳନ କରିପାରିବ। ସେତିକି କହିକି ମୁଁ ରଖୁଛି ଯେ କି ହୁଏତ ଏଟା ଗୋଟେ it's a lost art now, but କେବେ ପଛକୁ ଚାହିଁ ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଜଷ୍ଟ ଏ ସେକେଣ୍ଡ, ଟିକେ ରହିବେ। ଆମେମାନେ ଏହି ସବୁ ଇନୋଭେଟିଭ୍ ଆଣ୍ଡ ଇଣ୍ଟରେଷ୍ଟିଂ ଏଜୁକେସନାଲ୍ ଟପିକ୍ସକୁ ନେଇକି ନ୍ୟୁଜ୍ ପେପର୍ ପବ୍ଲିଶ କରୁଛୁ, ଯାହାର ନାଁ ହେଉଛି ମାଇ କିଡ୍ସ ପେପର୍। ଏଇ ପେପର୍ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଅଛି। ଆପଣମାନେ ଆପଣମାନଙ୍କ ପିଲାଙ୍କ ପାଇଁ ଏଇଟାକୁ ସବସ୍କ୍ରାଇବ୍ କରିପାରିବେ। ତାର ଫର୍ଦର ଡିଟେଲ୍ସ ଜାଣିବା ପାଇଁ ଆମର website, email ID and WhatsApp number ଦିଆହେଇଛି। ଆପଣ କ୍ୱେରି କରିପାରିବେ। Thank you.